भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय कृष्णाय वासुदेवाय देवकी नंदनाय च नंद गोपकुमाराय गोविंदाय नमो नमः नम पंकजनाभाय नम पंकजमालिने नम पंकजनेत्राय नमस्ते पंकजाय विपद संतु न शश्वत तत्र तत्र जगत गुरु भवतो दर्शनं यतस्यात् अपूर्ण भवदर्शनम् जय गुरु जय गुरु जय गुरु जय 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 गुरु जय गुरु जय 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 गुरु जय गुरु जय गुरु जय गुरु जय गुरु जय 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 गुरु जय गुरु जय गुरु जय जय गुरु जय गुरु जय गुरु जय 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 गुरु जय गुरु जय गुरु जय जय गुरुं कर भयचरणारविंद रे इष्टदेव भगवान क्षीराब्दी साई शिशुनंदर चरणारविंद रे ए सेवक विनम्र प्रणाम निवेदन करुछि अगणित श्रोता मानंकु अगणित भगवत प्रेमी मानंकु अगणित भगवत पिपासु मानंकु ए सेवक आपणंकर जणे पुत्र भावरे प्रणाम निवेदन करुछि युवपीढ़ी मानंकु शुभेच्छा प्रदान करुछि एवं आरंभ करुछि भावरे भागवत प्रतिदिन सकाळ ठीक छघटिका समय रे हमें भावरे भागवत आलोचना करुचे आपण माने भावुथिबे आपण माने मध्य चिंतन करुथिबे जे एई भागवत श्रवण करिबा द्वारा एई भावरे भागवत श्रवण करिबा द्वारा आम समाज भितरे परिवर्तन किपरि आसिब ये भाविबा एक स्वाभाविक कथा एथि पई परिवर्तन आसिबो परिवर्तन एथि पई आसी पारिबो प्रथमे आगे आम भितरे गोटे विश्वास सृष्टि हेबो जदि आमे विश्वास न करिबा तेबेले प्रभावटा आम उपर पड़िबो कि भली विश्वास न कले तो प्रभाव भी पड़ी पारिबोनी ना मोर भकत मोर मित्र से करे जगत पवित्र जगत को किए पवित्र करे भक्त ही पवित्र करे काई ना भगवान कौन निज नाम को निजे गाइबे कि राम कौन आसिक प्रभु रामचंद्र कौन आसी कहे राम राम कहे जन भक्त आसब भक्त माने ही राम नाम जप करे यही भक्त माने ही कृष्णंकर नाम को जप करिवे कीर्तन करिवे आनंद करिवे तेणु से कहनी मोर भकत मोर मित्र सीए मोर मित्र मित्र से करे जगत पवित्र
से जगत को पवित्रता करिबा पाई से मित्रता कार्य करे। जने माँ थिले, जने भक्तिमती माँ जने थिले, तांको भितरे अनेक भक्ति थिला, प्रभुंक प्रति अनेक भक्ति थिला एवं भगवानंक प्रति अनेक दृढ़ विश्वास थिला। आपण भल भाव जानिथिबे आम ओडिसा रे घरे घरे घर आगरे आपण विश्व रे जोठी बुली आसंतु भारत वर्ष रे भी जोठी बुली आसंतु किंतु मो ओडिसा रे प्रति घरे घरे गोटी मंदिर अच्छी, प्रति घरे घरे गोटी मंदिर, घर आगरे गोटी मंदिर, घर आगरे कौन थिबो ना तुलसी गच्छटिए थिबो, ताकु गोटे पिंडी आकार सुंदर चौरा ताकु तयारी कराई दे, सुंदर भाव चौरा तयारी कराई थिबो, घर भितर देवादेवी मानुकु मध्य देवादेवी मानुकु घर भितर रखा जाय थिबो। आम भितर एभली विश्वास रही तेणु आम घरे ही प्रति घरे घरे गोटे मंदिर रही से कहना वैकुंठ समान अटे से ही घर परस्पर स्नेह जही थाए निरंतर वैकुंठ समान से ही घर परस्पर स्नेह जही थाए निरंतर। ये वैकुंठ कौटी ना यही वैकुंठ यही अच्छी यही ही बर्तमान अच्छा आई जने भक्तिमती माँ जने ये परिवार वैकुंठ यही मंदिर अच्छी घरे माँ माने देखिबे आपण माने जानिथिबे तुलसी चौरा मूले संज दीप जाले यही ओडिसा रे माँ माने मोर प्रतिदिन संध्या रे जाबिले तुलसी चौरा मूले रे टिके धूपटिए दियंती सकाळ ओळीटी गाधी सारिबा परे तुलसी गच्छ मूले रे पानी टिके दान करंदी फूल टिके दियंती ये हूँ आमर विश्वास ये हूँ आमर भरोसा आलसी गच कौन तुलसी गच परा पत्र ठारू डाल पर्यंत सबकि कौन औषध आई तुलसी गच मूल जड़े भक्तिमती माँ कौन करती ना प्रतिदिन टिके कौन करे ना धूप दीप दे कि पानी टिके दे कि पूजा करती प्रभु को मागंती प्रभु प्रभु जदि मते देवाकु चाहूछंती मते या दियंतु मते एकादशी दिन मृत्यु दियंतु एवं मते या भी दियंतु मु जते बेले पोडाबी चंदन काठरे पोडाबी एकादशी दिन मोर मृत्यु हबो आपण निजे कांध लगे कि मते बोही नेबे तेबे जाय कि मो जीवन सार्थक हबो। ভক্তর ভাবনা দেখুন কিভাবে ভক্ত মাগিনি এটি প্রভু মতে ধন দিয়ে দিও কিংবা মতে জন দিয়ে দিও কোণ কিছু মাগিনি সে মাগুছি ভগবানঙ্কু মু চাহুছি প্রভু মু শান্তি মৃত্যু চাহুছি শান্তি কিভাবে মরিবি আপন মতে কাঁধরে মতে বহি নেবে আউ সেদিন একাদশী থিব আউ মতে চন্দন কাঠরে পড়িবে কেড়ে সুন্দর কথা। জীবন হচ্ছে সংঘর্ষপূর্ণ গোটা ভক্তর জীবন হচ্ছে সংঘর্ষপূর্ণ সংঘর্ষ নহলে কিছু হয়ে পারিব না সংঘর্ষ দরকার চন্দন কাঠটি যদি সংঘর্ষ নকরে কোণ হব কোনসি ধনী ব্যক্তির শবরে তাঙ্কু জলা যাব কাঠটি যদি সেই চন্দন কটি সংঘর্ষ করিদিব ঠাকুরঙ্ক মুন্ডরে লগা যিব তাকু সংঘর্ষ করিবাকু পড়িব ভক্তটি যদি সংঘর্ষ নকরে ভক্ত যদি ভগবানঙ্কু ভালো নপায়ে ভক্ত যদি ভগবানঙ্কু প্রেম নকরে তাঙ্ক প্রতি দৃঢ় বিশ্বাস নকরে
ଏବେ ସିଏ ଭାଗବତ ଶୁଣିବାର ଲାଭ କେମିତି ପାଇବ? ଭାଗବତ ଶ୍ରବଣ କରୁଛନ୍ତି, ଭାଗବତ ପ୍ରତି ଶ୍ରଦ୍ଧା କରନ୍ତୁ। ଆମେ ତ ପ୍ରତିଦିନ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି ସୋମ ଇଏ ପୁରା ସାତ ଦିନ ଯାକେ ପ୍ରତିଦିନ ଆମେ ଭାବରେ ଭାଗବତ କହୁଛୁ, ପ୍ରତିଦିନ ସକାଳ ଛଅ ଘଟିକାରେ। ଯେମିତି ଆମେ ପ୍ରଭୁଙ୍କର ନାମକୁ ପ୍ରତିଦିନ ସକାଳୁ ଶ୍ରବଣ କରିକି ଆମର ନିତ୍ୟ ନୈମିତ୍ୟ କାର୍ଯ୍ୟକୁ କରିବା, ଇଏ ହେଉଛି ଆମ ପାଇଁ ଗୋଟେ ବଡ଼ ଭାଗ୍ୟ। ତେଣୁକରି ଏ ସୁଯୋଗ ଆମକୁ ମିଳିବାର କାରଣ ହେଉଛି, ଇଏ ହେଉଛି ଆମର ପୂର୍ବଜନ୍ମର ସ୍ୱୀକୃତ। ଇଏ ମା ଜଣଙ୍କ ସଂଘର୍ଷ କରିଛି, ବାଧା ବିଘ୍ନ ଆସିବ, ଏ କ'ଣ କରିବି ଟାଇମ୍ ହେଉନି ଦେଖିବା ପାଇଁ, ସେ ବାଧା ବିଘ୍ନ ଆସିବ, କ'ଣ କରିବି ଇଚ୍ଛା ହେଉନି, ସେ ବାଧା ବିଘ୍ନ ଆସିବ। କିନ୍ତୁ ଏଠି ଭକ୍ତିମତୀ ମା ଜଣଙ୍କ ପ୍ରତିଟି ବାଧା ପ୍ରତିଟି ବିଘ୍ନ ଆସିବା ପରେ ମଧ୍ୟ ସିଏ କ'ଣ କରେ ନା, ପ୍ରତିଦିନ ଭାଗବତ ପଢ଼େ, ପ୍ରତିଦିନ ଭାଗବତ ଶ୍ରବଣ କରେ, ତୁଳସୀ ଚଉରା ମୂଳରେ ପାଣି ଦିଏ ଏବଂ ଭଗବାନଙ୍କର ଗୁଣ କୀର୍ତ୍ତନ କରେ ଏବଂ କହେ ଯାହା କହିଲି ସେୟା, ପ୍ରଭୁ ମୋତେ ଏକାଦଶୀ ଦିନ ମୃତ୍ୟୁ ମିଳୁ, ପ୍ରଭୁ ମୋତେ ଆପଣ କାନ୍ଧରେ ନେଇକି ଯା ଯିବେ ମଶାଣିକୁ, ଏବଂ ମଶାଣି ଯେତେବେଳେ ଜୁଇ ସଜା ହେବ ଆପଣ ସେତେବେଳେ ଚନ୍ଦନ କାଠ ଦେବେ। ଇଏ କେତେ ବଡ଼ ଭାଗ୍ୟର କଥା। ଧୀରେ ଧୀରେ ମା ଜଣଙ୍କ ପ୍ରତିଦିନ ଏହି କଥା କୁହନ୍ତି, ତୁଳସୀ ମା ବୃନ୍ଦାବତୀଙ୍କୁ ପ୍ରଣାମ କରନ୍ତି ଏବଂ ବୃନ୍ଦାବତୀଙ୍କୁ ପ୍ରଣାମ କରିବା ଦ୍ୱାରା ଧୀରେ ଧୀରେ ସେ ତୁଳସୀ ଗଛଟି କ'ଣ ହେଲା ନା, ଝାଉଁଳି ଗଲା। ପ୍ରିୟ ସଜ୍ଜନ, ଯେଉଁମାନେ ଏଇ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ସେମାନେ ପ୍ରତିଦିନ ସାତଟି ଲେଖା ତୁଳସୀ ଖାଆନ୍ତି, ସାତଟି ଲେଖା ତୁଳସୀ ଖାଇବେ। କେବଳ ଏକାଦଶୀ ଦିନ ତୁଳସୀ ଛିଡ଼େଇବେ ନାହିଁ, ପୂର୍ବ ଦିନରୁ ଛିଡ଼େଇକି ରଖିଦେବେ, ନଖ ନ ଲଗେଇକି ଛିଡ଼େଇବେ। ପ୍ରତିଦିନ ସାତଟି ଲେଖା ତୁଳସୀ ଯେଉଁ ଠାକୁରଙ୍କୁ ସମର୍ପଣ କରୁଛନ୍ତି କିମ୍ବା ଠାକୁରଙ୍କୁ ସମର୍ପଣ କରିପାରୁନାହାନ୍ତି, କିନ୍ତୁ ସାତଟି ଲେଖା ତୁଳସୀ ପ୍ରତିଦିନ ଆପଣ ସକାଳୁ ଖାଲି ପଟରେ ଖାଆନ୍ତୁ। ଥଣ୍ଡା ଠାରୁ ଆରମ୍ଭ କରିକି କ୍ୟାନ୍ସର ପର୍ଯ୍ୟନ୍ତ କୌଣସି ରୋଗ ଆପଣଙ୍କୁ ହେବ ନାହିଁ, ଯଦି ପ୍ରତିଦିନ ଏ ଅଭ୍ୟାସ ରଖିଛନ୍ତି। ତେଣୁକରି ଏ ଅଭ୍ୟାସକୁ ମଧ୍ୟ ପିଲାମାନଙ୍କୁ ଶିଖାନ୍ତୁ, ଆପଣ ନିଜେ ମଧ୍ୟ କରନ୍ତୁ। ଖାଲି ସେତିକି ନୁହଁ, ଇଏ ମା ଭକ୍ତିମତୀ ମା ଜଣକ ଯେତେବେଳେ ପ୍ରତିଦିନ ସେ ତୁଳସୀ ଗଛ ମୂଳରେ ଜଳଦାନ କରନ୍ତି, ତୁଳସୀ ଗଛଟି ଝାଉଁଳି ଗଲା, ଶୁଖିଗଲା, ଏ ତୁଳସୀ ଗଛକୁ ଦେଖିକି ମା ଜଣକ ତ ମନ ଦୁଃଖ କରିଲେ କରିଲେ କାହିଁକି ଜଡ଼ିଗଲା ବୋଲି ମନେ ମନେ ସେ ଚିନ୍ତା କରୁଥାନ୍ତି। ଯେତେବେଳେ ଏଇ କଥାକୁ ଚିନ୍ତା କରୁଥାନ୍ତି ନା, ସେହି ସମୟରେ ନିଜେ ସ୍ୱୟଂ ନାରାୟଣ ଆସିକି ବୃନ୍ଦାବତୀଙ୍କ ପାଖରେ ପହଞ୍ଚିଗଲେ, ପଚାରୁଛନ୍ତି, ବୃନ୍ଦାବତୀ ହେ ତୁଳସୀ ଦେବୀ କ'ଣ ହେଇଛି, ତୁମେ କାହିଁକି ଶୁଖି ଯାଉଛ? ମା ଜଣଙ୍କ ତ ତୁମକୁ କିଛି ଅଭାବ କରୁନାହାନ୍ତି, କାଲେ ଅଭାବ ହେଇଯାଉଛି ପ୍ରଭୁ। ପ୍ରତିଦିନ ସେ ଯେତେବେଳେ ଜଳଦାନ କରୁଛନ୍ତି ମୋତେ ଧନ ରତ୍ନ ମାଗିବା ପରିବର୍ତ୍ତେ, ସେ ମୋ ଭକ୍ତଟି ଏତେ ଶ୍ରଦ୍ଧାର ସହିତ ଏତେ ଯତ୍ନର ସହିତ ଘର ଆଗରେ ରଖିକି ମୋତେ ତୁଳସୀ ଚଉରା ମନ୍ଦିର ମୋତେ ଭାବି ନେଇଛି, କିନ୍ତୁ ସେ ପ୍ରତିଦିନ ମାଗୁଛି ମୃତ୍ୟୁ, ମାଗୁଛି ଏକାଦଶୀ ଦିନ ମୃତ୍ୟୁ ହେବ, ଚନ୍ଦନ କାଠରେ ପୋଡ଼ାଯିବ, ଭଗବାନ ମୋତେ କାନ୍ଧେଇକି ନେବେ। ପ୍ରଭୁ ଏ କଥା କେମିତି ସମ୍ଭବ ହେବ? ପ୍ରଭୁ କହିଲେ, ଭକ୍ତର ନିବେଦନକୁ ତୁମେ ରକ୍ଷା କର, ଭକ୍ତ ସବୁବେଳେ ଚାହେଁ ଭଗବାନଙ୍କର କୃପା, ଭଗବାନଙ୍କର ସାନ୍ନିଧ୍ୟ। ଏଠି ଦୁଇ ଦୁଇଟି କଥା କୁହାଗଲା, ଗୋଟେ ବିଶ୍ୱାସର କଥା କୁହାଗଲା, ଭକ୍ତର ଭଗବାନଙ୍କ ପ୍ରତି କେଉଁ ବିଶ୍ୱାସ ଅଛି, ଭକ୍ତଟି ମଧ୍ୟ ଗୋଟିଏ ଗଛ ତୁଳସୀ ତୁଳସୀ ଭଳି ଗୋଟିଏ ସୁନ୍ଦର ଗଛ, ସେ ବିଶ୍ୱାସ କରୁଛନ୍ତି। ବିଶ୍ୱାସ ନ କରିଲେ କ'ଣ କୁହନ୍ତି, ଜଣେ ଜଣଙ୍କ ଦ୍ୱାରା କାହିଁ କହିବ, ଆରେ ବିଶ୍ୱାସ କରୁଛି ବୋଲି ପରା ସେ କହୁଛି। ତେଣୁ ମୋ ମା ମାନେ, ମୋ ଗୁରୁଜନ ମାନେ, ଏସବୁ ମୋ ଓଡ଼ିଶାର ପ୍ରତି ଘରେ ଘରେ ହେଉଛି। ତେଣୁକରି ଏ ଆମେ କେଉଁଠୁ ଶୁଣିଲୁ, ଆମେ କେମିତି ଜାଣିଲୁ, ଏ ଆପଣମାନେ ମୋ ଗୁରୁଜନ ମାନଙ୍କର ଯେଉଁ ଶିକ୍ଷା ସଂସ୍କାର ରହିଛି ସେଇଠୁ ହିଁ ସବୁ ଜାଣିଲା। ସତକୁ ସତ ସେ ମା ଜଣକ ଚାଲିଗଲେ।
ମା ଜଣଙ୍କ ଯେତେବେଳେ ଚାଲିଗଲେ ନା, ମା ଜଣଙ୍କ ଯେତେବେଳେ ଚାଲିଗଲେ ତାଙ୍କୁ କେହି ଟେକି ପାରିଲେନି। ସାଇ ପଡ଼ିଶା ଲୋକମାନେ ଆସିଲେ, ଇଲୋ ବାପା ୟାକୁ କ'ଣ ଟେକିବୁନି, କ'ଣ ଇଏ ଜଣେ ପାପିନୀଟିଏ ବୋଧ ହୁଏ, ଆଉ ପାପ ବୋଧ ହୁଏ ବହୁତ କରିଥିଲା ବୋଧ ହୁଏ। ଆଉ ବାର ଲୋକ ବାର କଥା କହିଲେ, ଭକ୍ତିମତୀ ମାଟିରେ କେହି ନାହାନ୍ତି, ମରିକି ପଡ଼ିଯାଇଛି। ଭକ୍ତିମତୀ ମା ଜଣଙ୍କ ଯେତେବେଳେ ମରିକି ପଡ଼ିଯାଇଛନ୍ତି ନା, କେହି ଆସୁନାହାନ୍ତି ନା, କେହି ଟେକି ବି ପାରୁନାହାନ୍ତି। ସେପଟେ ନିଜେ ଭଗବାନ ଛଦ୍ମବେଶରେ ବ୍ରାହ୍ମଣ ପିଲାଟି ହେଇକି ଆସିଲେ, ଏକା ଏକା ମାଙ୍କୁ ଟେକି ନେଇକି କୋକେଇରେ ଶୋଇଦେଲେ। ନିଜେ ଭଗବାନ କ'ଣ କଲେ, କାନ୍ଧରେ ସେଇ ଭକ୍ତକୁ କାନ୍ଧରେ ନିଜ କାନ୍ଧରେ ବୋହିକି ନେଲେ। ସେ ଭକ୍ତିମତୀ ମାଙ୍କୁ ନିଜେ ଭଗବାନ କାନ୍ଧରେ ବୋହିକି ନେଲେ, କୋକେଇରେ ଚନ୍ଦନ କାଠରେ ସଜେଇ ଦେଲେ, ନିଜେ ଭଗବାନ ତାଙ୍କୁ ମୁଖାଗ୍ନି ଦେଲେ। ଯାହାର କେହି ନାହିଁ, ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ, ଯାହାଙ୍କ ପାଇଁ ନିଜେ ଅନନ୍ତ ଅଛନ୍ତି, ଇଏ ବଳବନ୍ତ ଭାବୁଥିବା ମଣିଷମାନେ ମଧ୍ୟ ତାର କିଛି କରିପାରିବେ ନାହିଁ। ସେ ଅନାଥର ନାଥ, ସେ ଜଗନ୍ନାଥ, ସିଏ ହେଉଛନ୍ତି ସମସ୍ତଙ୍କର ପ୍ରାଣନାଥ। ଜଗତରେ ପରା ଗୋଟିଏ ବନ୍ଧୁ, ସେଇ ବନ୍ଧୁ ହେଉଛନ୍ତି କିଏ ନା, ଜଗନ୍ନାଥ। ଆଜି ଏଭଳି ଭାବରେ ମା ଜଣଙ୍କର ଇଚ୍ଛା ପୂର୍ଣ୍ଣ ହେଇଗଲା। ଇଚ୍ଛା କେତେବେଳେ ପୂର୍ଣ୍ଣ ହେଲା, ଯେତେବେଳେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥିଲା। ଭକ୍ତ ସବୁବେଳେ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖେ। ଏ ସେବକ ବଡ଼ ଦୃଢ଼ ବିଶ୍ୱାସର କଥା କହିଦେଉଛି, ବାସ୍ତବରେ ଏ ସେବକ ସେତିକି ବାଟ ଯାଇପାରିଛି। ତ ଯିବା ପାଇଁ ହେଲେ ଆପଣମାନଙ୍କର ଆଶୀର୍ବାଦ ଦରକାର, ମୋ ଗୁରୁଙ୍କର କୃପା ଦରକାର, ଏବଂ ସମସ୍ତ ଶ୍ରୋତା ବନ୍ଧୁମାନଙ୍କର ଆଶୀର୍ବାଦ ଦରକାର। ତେଣୁ କ'ଣ କହୁଛନ୍ତି, ଖାଲି ଯେ କହିଦେଲେ, ଏସବୁ ଯେ କହିଦେଲା ଯେ ବଡ଼ ହେଇଯିବ, ନା, ଏକଥା ମୁଁ ଭାବିନି ଯେ ମୁଁ କହିଦେଲି ବୋଲି ବଡ଼ ହେଇଗଲି। ବାୟା ଗୀତାରେ ଗୋଟେ ସୁନ୍ଦର କଥା କହୁଛନ୍ତି, ସାଧୁ ସଙ୍ଗ ଏକା ଉତ୍ତମ, ସବୁ ଲୋକ କହନ୍ତି ଭୋକ ଶୁଙ୍ଗା ଆକୁ କେତରେ ରହି ମିଠା ନୁହନ୍ତି। ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଇଏ ସମସ୍ତେ କହୁଛନ୍ତି, ଇଏ ସାଧୁସଙ୍ଗ କରିବା ଦ୍ୱାରା କାଳେ ସବୁ ଲୋକ କୁହନ୍ତି ସାଧୁସଙ୍ଗ କରିବା ଉତ୍ତମ, ତେଣୁକରି ପୋକଶୁଙ୍ଗା ପୋକଟି ଆଖୁ ଭିତରେ, ଆଖୁ କିଆରୀ ଭିତରେ ରହିଯାଏ, ସିଏ କ'ଣ ମିଠା ହେଇପାରେ କି? ସିଏ ମିଠା ହେଇପାରେନି। କାହିଁକି ନା, ସିଏ ସାଧୁସଙ୍ଗ ସାଧୁଙ୍କ ଭିତରୁ ଆସିଥିବା ମଣିଷଟା ପୋକଶୁଙ୍ଗା ପୋକଟି କାହିଁକି ଯାଇଥାଏ, ସିଏ ଖାଇବା ପାଇଁ ଯାଇଥାଏ, ମାନେ ଅପହରଣ କରିବା ପାଇଁ ଯାଇଥାଏ, ନଷ୍ଟ କରିବା ପାଇଁ ଯାଇଥାଏ। ଯେଉଁ ମଣିଷଟି ନଷ୍ଟ କରିବା ପାଇଁ ଯାଇଛି, ତା ଉପରେ କାହିଁ ପ୍ରଭାବ ପଡ଼ିବ? ତା ଉପରେ ପ୍ରଭାବ ପଡ଼ିବ ନାହିଁ, ତା ଉପରେ ପ୍ରଭାବ ପଡ଼ିବ ନାହିଁ। ଯିଏ ଶ୍ରଦ୍ଧାର ସହିତ ଶ୍ରବଣ କରିବ, ଯିଏ ନିଜର ବୋଲି ଭାବିବ, ତା ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆଉ ଗୋଟେ ପଦରେ ଶୈଳଙ୍ଗ ପାହାଡ଼ର ସିଦ୍ଧ ସାଧକ ବାୟାବା କ'ଣ କହିଲେ, ସାଧୁ ସଙ୍ଗ ତେବେ ଉତ୍ତମ, ସଙ୍ଗ ପଲକ ମାତ୍ରେ ଉଠି ଯଜ୍ଞ ଫଳ ଦିଅ କହ କେ ବଣ ସୂତ୍ରେ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଇଏ ସବୁ ପଲକ ମାତ୍ର ମାତ୍ର ଆପଣ ଶୁଣିଦେବେ। ଯଦି ଆପଣଙ୍କର ଯଦି ଶ୍ରଦ୍ଧା ନଥିବ, ଆପଣଙ୍କର ଯଦି କଥା ପ୍ରତି ଭକ୍ତି ନଥିବ, ତାହେଲେ କ'ଣ ହବ? ସେଇଥିପାଇଁ ଆମେ କ'ଣ ଆଲୋଚନା କରୁଥିବେ, ଭାବରେ ଭାଗବତ, ହସିବ ସଂସାର ହସିବ ପରିବାର, ଭାବରେ ଭାବରେ ଭାଗବତ, ହସିବ ସଂସାର ହସିବ ପରିବାର। ଆମେ ଗୁରୁତ୍ୱ ଦେଇଛୁ ପରିବାରକୁ, ଆମେ ଗୁରୁତ୍ୱ ଦେଇଛୁ ଆମ ସଂସାରକୁ, ତାପରେ ଯାଇକି ଏଇ ଭାଗବତ କହିବା ସଫଳ ହେବ। ସେଇଥିପାଇଁ ଏସବୁ କଥା ଭିତରେ ଇଏ ସବୁ ପଲକ ମାତ୍ର, କାହିଁକି ନା ଆମେ ଶୁଣିଦେଇକି ବାହାର କରିଦେବୁ, ଲାଭ କିଛି ନାହିଁ। ଶୁଣିକି କିଏ ଭିତରେ ରଖୁଛନ୍ତି,
କେଉଁମାନଙ୍କ ପରିବାର ଭିତରେ ପ୍ରଭାବ ପଡ଼ିବ ସେଇ କଥା ସିଏ କହୁଛନ୍ତି। ସେଇ କଥା ବାୟା ଗୀତାରେ କହିଲେ, ସର୍ବେ ଏକମତ ହୋଇଲେ ରୁହେ ତାହିଁ ସ୍ୱର୍ଗ, ନଚୁ ବାହୁ ଅଇ ସର୍ବଦା ତହିଁ ଯନ୍ତ୍ରଣା ଭୋଗ। ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ପଦଟିକୁ ଆଉ ଥରେ ପଢ଼ିବା। ପଦଟା ଏଭଳି ଏକ ପଦ, ଏକ ସ୍ୱତନ୍ତ୍ର ପଦ, ଏ ପଦଟି ଆମ ପାଇଁ ଦରକାର। ଏଠି ଧ୍ରୁବଙ୍କର କଥା ସେଇଆ ହେଇଛି। ଇଏ କ'ଣ କହିଛନ୍ତି, ଏକ ମତ, ମତ ଯେତେବେଳେ ଏକ ନୁହେଁ ସେତେବେଳେ ପରିବାର ଭିତରେ ବିଶୃଙ୍ଖଳା ଆସେ। ମତ ଯେତେବେଳେ ବିଶୃଙ୍ଖଳା ହୁଏ ସେତେବେଳେ ସବୁକିଛି ବିଶୃଙ୍ଖଳା ହେଇଯାଏ। ମତ ଦରକାର, ଜଣେ କହେ ଜଣେ ମାନିଲେ, ଯଦି ଦୁଇ ଜଣଙ୍କେ ମାନିଲେ ତାହେଲେ ଜ୍ଞାନୀ ହବ। ସେଇ କଥା କହୁଛନ୍ତି, ସର୍ବେ ଏକ ମତ ହୋଇଲେ ଦୁହେ ତାହା ହିଁ ସ୍ୱର୍ଗ, ନତୁ ବାହୁ ଅଇ ସର୍ବଦା ତହିଁ ଯନ୍ତ୍ରଣା ଭୋଗ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। କେତେ ସୁନ୍ଦର କଥା, ଯଦି ଯଦି ଆମେ ସମସ୍ତେ ସମସ୍ତଙ୍କର କଥାକୁ, ଉତ୍ତମ କଥାକୁ ଆମେ ଗ୍ରହଣ ନ କରିବା ତେବେ କ'ଣ ହବ ମୋ ମା ମାନେ, କେବଳ ଯନ୍ତ୍ରଣା ଭୋଗ ହବ। ଆଜି ପରିବାର ଭିତରେ କାହିଁକି ଯନ୍ତ୍ରଣା ହେଉଛି, ଆମର ମତ କାହାର ମତ କାହା ସହିତ ମିଶୁନି। ଆମେ ସମସ୍ତେ କହୁଛୁ ମୁଁ ଯାହା କହୁଛି ଠିକ୍, ମୁଁ ଯାହା କହୁଛି ଠିକ୍, ତାହାଦ୍ୱାରା ହବନି। ଆମେ ଭୁଲ ହେଇଥିଲେ ତାକୁ ସୁଧାରିବା, ଠିକ୍ ହେଇଥିଲେ ଗ୍ରହଣ କରିବା, ତେବେ ଯାଇକି ବରେ ଭାଗବତ କଥା ସଫଳ ହେବ। ଏବଂ ଧ୍ରୁବ ଆଜି ସେଇ ଧ୍ରୁବ, ଆଜି ମତ ତାଙ୍କ ଭିତରେ ଅଛି, ଭଗବାନଙ୍କର ମତ ଅଛି, ଭଗବାନଙ୍କର ଶ୍ରଦ୍ଧା ଅଛି। ଆଜି ସେଇ ଧ୍ରୁବ ଯେତେବେଳେ ଯୁଦ୍ଧ କରିକି ସମସ୍ତଙ୍କୁ ରଣଭୂମିରେ ପକେଇ ଦେଇଛନ୍ତି, ଯୁଦ୍ଧ କ୍ଷେତ୍ର ଭିତରେ ପକେଇ ଦେଇଛନ୍ତି, ସେଇ ସମୟରେ ତାଙ୍କ ପାଖରେ ଜଣେ ଆସିକି ପହଞ୍ଚିଗଲେ। ସେଇ ଜଣକ କିଏ ଏବଂ ସେ କ'ଣ ବୁଝେଇଲେ ଯାହାଫଳରେ ତାଙ୍କ ମତ ଏକ ହେଇଗଲା, ସେ ଶାନ୍ତ ପଡ଼ିଗଲେ। ସେଇ କଥା ଆଗାମୀ ଅଧ୍ୟାୟରେ ସକାଳ, ମାନେ ଆସନ୍ତାକାଲି ସକାଳେ ଠିକ୍ ଏହି ସମୟରେ ଆମେ ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ଆମ ପରିବାରକୁ ହସେଇବା ପାଇଁ, ଆମ ଜୀବନକୁ ହସେଇବା ପାଇଁ, ଏ ସଂସାରକୁ ହସେଇବା ପାଇଁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା। ସେଇଥିପାଇଁ କ'ଣ କହିବା, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା। ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା।